ଚାଲାକ ବିଲୁଆ। ଗୋଟେ ଜଙ୍ଗଲରେ ହାତୀ ମରିଥିବାର ବିଲୁଆ ଦେଖିଲା। ସେ ତାହାକୁ ଖାଇବାକୁ ଚେଷ୍ଟା କଲା ବେଳକୁ ତାର ଚମଡ଼ା ବହୁତ ମୋଟା ଥିଲା, ସେ ତାହାକୁ କାମୁଡ଼ି ପାରିଲା ନାହିଁ। ତ ସେ ଦେଖିଲା ଗୋଟେ ସିଂହ ଆସୁଛି। ସିଂହକୁ ଦେଖିବା ମାତ୍ରେ ସେ କହିଲା, "ସିଂହ ମହାରାଜ, ମୁଁ ଆପଣଙ୍କ ପାଇଁ ଗୋଟେ ହାତୀ ମାରିଦେଇଛି।" ସିଂହ କହିଲା, "ମୁଁ କାହାର ମାରିଥିବା ଶିକାର ଖାଏ ନାହିଁ, ମୁଁ ନିଜେ ମାରିକି ଖାଏ।" ଓ ଏହା କହି ସିଂହ ସେଠାରୁ ଚାଲିଗଲା। କିଛି ସମୟ ପରେ ବିଲୁଆ ଦେଖିଲା ଗୋଟେ ବାଘ ଆସୁଛି। ବାଘକୁ କହିଲା, "ଏ ହାତୀକୁ ସିଂହ ମାରିକି ରଖିଛି, ମୁଁ ଏହାର ଜଗୁଆଳି ଅଟେ।" ବାଘକୁ ହାତୀର ମାଂସ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ସିଂହର ଭୟରେ ସେ ଖାଇବାକୁ ଚାହୁଁନଥିଲା। କିନ୍ତୁ ବିଲୁଆ କହିଲା, "ଯଦି ତମେ ଖାଇବାକୁ ଚାହଁ ତ ଖାଇପାର। ମୁଁ ସିଂହ ଆସିବା ଆଗରୁ ତମକୁ କହିଦେବି ଆଉ ତମେ ସେଠାରୁ ଚାଲିଯିବ।" ବାଘ ଏହା ଶୁଣି ରାଜି ହେଇଗଲା ଆଉ ଖାଇବାକୁ ଲାଗିଲା। କିଛି ସମୟ ପରେ ବିଲୁଆ କହିଲା, "ପଳାଅ ଏଠୁ, ସିଂହ ଆସୁଛି।" ଆଉ ଠିକ୍ ବାଘ ସେ ଭୟରେ ଚାଲିଗଲା।